ଜୟ ଜଗନ୍ନାଥ ସାଙ୍ଗମାନେ ଆଜିଠୁ ସକାଳକୁ ଅନେକ ଅନେକ ଶୁଭେଚ୍ଛା ସେବକମାନେ ଆଶା କରୁଛି ଆଜି ଦିନରେ ସମସ୍ତ ଚାରିଆଡେ ପୁରା କୋହଡି କିଛି ଦେଖାଯାଉନି। କୋଉ ଗୋଟେ ବାତ୍ୟା ଆସିଛି ଯେ ତା ନା କଣ ବାନ୍ଥା। ସେଇଥିପାଇଁ ଖାଲି 3 ଦିନ ହେଇଗଲାଣି ଖାଲି ବର୍ଷା ଉଠୁଛି। ଖାଲି ମୋ ଭଳିଆ ନିରୀହ ପିଲାମାନେ ଖାଲି ହଇରାଣ ହଉଛନ୍ତି। ମାନେ ମୁଁ ଏତେ ମୋଟିଭେଟ ହେଇଯାଇଛି ଯେ ଏ ବର୍ଷାରେ ବି କଲେଜ ବାହାରି। ବର୍ଷା ଛାଡିବା ପରେ ମୁଁ ବାହାରି ଯାଇଥିଲି ଟିକେ କଲେଜ। ରାସ୍ତାରେ ଯାଉ ଯାଉ ପୁଣି ବର୍ଷା କାଚିଲା, ଏମିତି କାଚିଲା ଚାରିଆଡେ ଖାଲି ବନ୍ୟା ହେଇଗଲା। ତାପରେ ମୁଁ କଲେଜରେ ପହଞ୍ଚିଥିଲି କାରଣ ଆଜି ଫର୍ମ ଫିଲଅପ ସରିଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ଆଉ ଆସି ସାରିବା ପରେ ପୁଣି ବର୍ଷା କାଚିଲା, ଆଉ ଏମିତି କାଚିଲା ଛାଡିବାର ନା ଗନ୍ଧ ନାହିଁ। ବର୍ଷା ଛାଡିବା ପରେ ମୁଁ ଟିକେ ବୁଲିବା ପାଇଁ ଚାଲି ଯାଇଥିଲି। ରାସ୍ତାଘାଟ ପୁରା ପାଣି, ଏମିତି ବର୍ଷା ହେଲା ପୁରା ରାସ୍ତାଘାଟ ପୁରା ବୁଡିଗଲା। ପୁଲ ଉପରେ ପାଣି ଚାଲିଲାନି। ପୁଲ ଯଦି ଭାଙ୍ଗିଯିବ ଭାସି ଯିବାର ସମ୍ଭାବନା ନିଶ୍ଚୟ। ଏ ବର୍ଷା ପାଗରେ କିଛି ଖାଇବା ପାଇଁ ଇଚ୍ଛା ହୁଏ। ସମସ୍ତଙ୍କୁ ପକୁଡି ଖାଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ମତେ ଦହି ବାଇଗଣ ଖାଇବା ପାଇଁ ଇଚ୍ଛା ହଉଛି। ବାଇଗଣକୁ କାଟି ହଳଦୀ ଲୁଣ ଦେଇ ଏମିତି କରିଦବା। କରି ସାରିବା ପରେ ତାପରେ ତେଲରେ ଛାଡିଦବା। ଏମିତି ରେଡ ହେଇଗଲା ପରେ ଗୋଟେ ପ୍ଲେଟ କୁ କାଢି ଆଣିବା। ତାପରେ ଗୋଟେ ବେଲାରେ ଦହିକୁ କାଟିକି ଦେଇଦବା। ଦହିରେ ଟିକେ ପାଣି ଦେଇ ଭଲ ଭାବରେ ଟିକେ ମିକ୍ସ କରିଦବା। ତାପରେ ଗ୍ୟାସରେ ଚଟୁ ସାହାଯ୍ୟରେ ଟିକେ ତେଲ ନେଇକି ଫୁଟଣ ଟିକେ ଦେଇଦବା। ତାପରେ ଟିକେ ଶୁଖିଲା ଲଙ୍କା ଦେଇଦବା। ତାପରେ ଟିକେ ଭୃଷଙ୍ଗ ପତ୍ର ଦେଇଦବା। ହେଇ ସାରିଲା ପରେ ଦହିରେ ଆଣିକି ଟିକେ ଜିରା ଗୁଣ୍ଡ ଦେଇଦବା। ତାପରେ ଟିକେ ଲୁଣ ଦେଇଦବା। ତାପରେ ଭଲ ଭାବରେ ମିକ୍ସ କରି ଛଣା ହେଇଥିବା ବାଇଗଣକୁ ଢାଳିଦବା। ଭଲ ଭାବରେ ମିକ୍ସ କରିଦବା। ହେଇଗଲା ପ୍ରସ୍ତୁତ ଦହି ବାଇଗଣ। ରହିଲି। ଜୟ ଜଗନ୍ନାଥ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଦେବେ। ରହିଲି।